ଅଗ୍ନିବିପନ୍ନ ପରିବାର ପାଇଁ ଦେବଦୂତ ସାଜିଲେ ଅବସରପ୍ରାପ୍ତ ସେନା ଅଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତର ବୈଭବ ନଗର ସାହିର ପ୍ରଫୁଲ୍ଲ ନାୟକଙ୍କ ଘରଟି ବିଦ୍ୟୁତ୍ ତାରରୁ ସର୍ଟ ସର୍କିଟ୍ ହୋଇ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇ ଜଳିଯାଇଥିଲା। ଘରେ ବର୍ଷକର ଆହାର, ଧାନ, ଚାଉଳ, ଲୁଗାପଟା ସବୁ ପୋଡ଼ି ଯାଇଥିବା ବେଳେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ଦୁର୍ଭାଗ୍ୟର କଥା, ପ୍ରଫୁଲ୍ଲ ନାୟକ ଓ ତାଙ୍କ ସ୍ତ୍ରୀ ବିଜୁଳି ନାୟକ ଦୁଇ ଜଣ ଯାକ ଭିନ୍ନକ୍ଷମ ହୋଇଥିବା ବେଳେ ସରକାରୀ ସୁବିଧାରୁ ଏବେ ବି ବଞ୍ଚିତ। ସ୍ୱାମୀ ସ୍ତ୍ରୀଙ୍କ ସ୍ୱପ୍ନ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯିବା ଯୋଗୁଁ ଦୁର୍ଦିନରେ ଦିନ କାଟୁଛନ୍ତି। ଏବେ ବି ସରକାର ସାହାଯ୍ୟରୁ ବଞ୍ଚିତ। ବ୍ଲକ ପ୍ରଶାସନ ଖଣ୍ଡିଏ ଜରିପାଲ ଦେଇ ନିଜର କର୍ତ୍ତବ୍ୟ ସାରି ଦେଇଛି। ଘରଟି କିପରି କରିବ, ବ୍ଲକକୁ ଧାଇଁ ଧାଇଁ ନୟାନ୍ତ ହେଲାଣି। ଏ ଗରିବ ବୃଦ୍ଧାଙ୍କ ଦୁଃଖ ଶୁଣିବାକୁ ଯେ କେମିତି କାହା ପାଖରେ ସମୟ ନାହିଁ। ଠିକ୍ ସେତିକି ବେଳେ ଦେବଦୂତ ହୋଇ ସେହି ଗ୍ରାମର ଅବସରପ୍ରାପ୍ତ ସେନା ଅଧିକାରୀ ସୁବାସ ରାଉତ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। କିଛି ରାସନ ସାମଗ୍ରୀ ଓ ବସ୍ତ୍ର ଦେଇଥିଲେ। ଏହି ଗରିବ ପରିବାରଟି କିପରି ସରକାରୀ ସାହାଯ୍ୟ ପାଇପାରିବ, ବ୍ଲକ ପ୍ରଶାସନ ପାଖରେ ଦୃଷ୍ଟିଗୋଚର କରାଇଛନ୍ତି। ଅବସରପ୍ରାପ୍ତ ସେନା ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଦେଖିବାକୁ ବାକି ରହିଲା, ପ୍ରଫୁଲ୍ଲଙ୍କୁ ସରକାରୀ ସୁବିଧା କେବେ ମିଳୁଛି। ସ୍ଥାନୀୟ ଜନସାଧାରଣ ଚାହିଁ ରହିଛନ୍ତି। ପ୍ରାର୍ଥୀ ସୁଭାଷ ଚନ୍ଦ୍ର ରାଉତ, ପଞ୍ଚାୟତ କାନପୁରା। ଆଣ୍ଡ ମୁଁ ଏଇଠିକି ଆଜି ଏଥିପାଇଁ ବାଇଟ୍ ଦେଉଛି, ଏଇ ଯେଉଁ ଘର ଲୋକର ପୋଡ଼ିଛି, ସିଏ ବି ଆମ ପଞ୍ଚାୟତ କାନପୁରା ପଞ୍ଚାୟତରୁ। ସିଏ ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ନାୟକ ଆଣ୍ଡ ତାଙ୍କ ସ୍ତ୍ରୀ ବିଜୁଳି ନାୟକ ଆଣ୍ଡ ତାଙ୍କର ଗୋଟେ ନାତି ବି ଅଛି ହ୍ୟାଣ୍ଡିକ୍ୟାପ୍। ତିନି ଜଣଙ୍କ ସେ ହ୍ୟାଣ୍ଡିକ୍ୟାପ୍, ଯେଉଁଟାକି ଆମେ ଏବେ ଜାଣିଲୁ, କାହିଁକିନା ମୁଁ ଡେଲି ତାଙ୍କୁ ଏପଟେ ରନିଂ କରିଯାଏ, ଦେଖୁଛି ଯେ ଏମାନେ ଭଲ ଥିଲେ, କିନ୍ତୁ ଘରଟା ପୋଡ଼ିଯାଇଛି। ସେ ରାତି 1 ତାରିଖ ଦିନ ଘର ପୋଡ଼ିଲା ଆଣ୍ଡ 1 ତାରିଖ ଦିନ ରାତି 1ଟାରେ ଆମେ ଆସିଲୁ, ତା ଘରକୁ ଆସିଥିଲୁ। ଆଉ ତା ପଚାରିଲେ ତ କିଛି ହିଁ ନାହିଁ। ତା ଚାଉଳ, ଧାନ, ଚାଉଳ ସବୁ ପୋଡ଼ିଗଲା। ବର୍ଷକର ଯେଉଁ ଆମଦାନୀ ସେ କରିଥିଲା ବିଚରା, ସବୁ ପୋଡ଼ିଗଲା। ତାର କିଛି ନାହିଁ। ତାକୁ ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ସେ ଏତେ ଧାଉଁଛି, ତାକୁ ସାହାଯ୍ୟ ମାନେ କେହି କରୁନାହାନ୍ତି। ଆମ ତରଫରୁ, ସୈନ୍ୟ ତରଫରୁ ଯେତିକି ହେଇଛି, ତାକୁ ଆମେ କିଛି ସାହାଯ୍ୟ କରିଛୁ। ଆଉ ଏବେ ବି ତାର ସାହାଯ୍ୟ ପଛରେ ଆମେ ପଡ଼ିଛୁ ଯେ ତାକୁ କେମିତି କିଛି ମିଳିବ ବୋଲି। ତେଣୁ ସରକାରକୁ ରିକ୍ୱେଷ୍ଟ ଯେ ସରକାର ତା କଥା ଟିକେ ଶୁଣନ୍ତୁ। ଆଉ ଯଦିଓ ସେ କିଛି କାରବାଇ ନ କରୁଛନ୍ତି, ତାହେଲେ ଆମେ ଆମ ଫୌଜ ତରଫରୁ ଆମେ ଆଗେ କାରବାଇ ଆଗକୁ କରିବାକୁ ଚାହୁଁଛୁ। ଆଉ ଏତିକି ମୋ ନିବେଦନ, ତାଙ୍କୁ ଯଦି କିଛି ସାହାଯ୍ୟ କରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ସେ ଗରିବ ଲୋକଟି ବହୁତ କଷ୍ଟ ପାଉଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆସି ଦେଖି ଯାଆନ୍ତୁ, କମ୍ ସେ କମ୍ ଗ୍ରାଉଣ୍ଡ ଦେଖନ୍ତୁ। ଆମେ ତ ଜୀବନ ସାରା ପାଇଁ 28 ବର୍ଷ ସେବା କରି ଆସିଛୁ। ବର୍ତ୍ତମାନ ଆମେ ସେବା କରିବାକୁ ଚାହୁଁଛୁ। ଆମେ ମଲା ପର୍ଯ୍ୟନ୍ତ ସେବା କରିବୁ, ଗରିବ ହଉ, ଧନୀ ହଉ। ଆମେ ହେଉଛୁ, ଇଏ ହେଉଛନ୍ତି ମୋ ଅଜା ଆଉ ଆମେ ଏଇଠି ରହୁଛୁ। ଇଏ ଆମକୁ ଛୁଆରୁ ଆକ୍ଚୁଆଲି ରଖିଛନ୍ତି, ମାନେ ପାଳନ କରିକି ରଖିଛନ୍ତି। ଆଉ ଆମେ ବି ଘରେ କେହି ନଥିଲୁ, ଘରେ କେହି ନଥିଲୁ। ଆଉ ଆମେ ହିଆଡ଼େ ଯାଇଥିଲୁ। ଠିକ୍ ଆସିବା ପରେ ଠିକ୍ 9ରୁ ସର୍କଲ ନିଆଁ, ତାରରୁ ନିଆଁ ବାହାରିକିନା ଘର ଜଳିଲା। ଆମେ ଆସିଲା ବେଳକୁ ଆଉ ଦମକଳ ବାହିନୀକୁ ଫୋନ୍ କଲା ବେଳକୁ ଦେଖିଲା ବେଳକୁ ସବୁ ଆଉ ଜଳି ସାରିଲାଣି। ଆଉ ଫୋନ୍ କରି କିଛି ମାନେ ଆସିଲା ବେଳକୁ ସବୁ ଜଳି ସାରିଲାଣି। ଆଉ କ'ଣ କହିବୁ ସାର୍? ଆଉ ଆମକୁ କିଛି ମାନେ ସହାୟତା ମିଳୁ, ଆଉ ଏତିକି ଆପଣଙ୍କୁ କହୁଛୁ। ଆଉ ସରକାରୀ ସାହାଯ୍ୟ ତ କିଛି ମିଳିନି। ଆଉ ଆମ ଘର ଅଲରେଡ଼ି ଜଳିଯାଇଛି। ଆଉ କିଛି ବି ଖାଇନୁ। ଓଳିଏ ଖାଇଲେ 2 ଦିନ ଉପାସ ରହୁଛୁ। ଆଉ ଆମ ଘର ଅଲରେଡ଼ି ଧାନ, ଚାଉଳ ସବୁ କିଛି ପୋଡ଼ିଯାଇଛି। ଆଉ ଆମର ଫୌଜି ଜଣେ ଅଛନ୍ତି, ସିଏ ବି ଅବିକା ଆମକୁ ଟିକେ ସାହାଯ୍ୟ କରୁଛନ୍ତି। ଆଉ ସିଏ ବି ଆସିଛନ୍ତି କି ଆସୁଛନ୍ତି। ଆଉ ଏତିକି ଦେବଦୂତ ସାଜିକିନା ଆସିକିନା ଆମକୁ ସାହାଯ୍ୟ କରୁଛନ୍ତି। ଆଉ ସିଏ ଅବିକା ଆମ ପାଖରେ ବି ଅଛନ୍ତି। ଆଉ ସରକାର ସାହାଯ୍ୟ ଅବିକା କେହି ଆସିନାହାନ୍ତି ଆମକୁ ଦେଖିବା ପାଇଁ କି। ଏତିକି ଆବେଦନ କରୁଛି ଯେ ସରକାରୀ ମହୋଦୟକୁ ଏତିକି ସାହାଯ୍ୟ ଆବେଦନ କରୁଛି ଏତିକି ଯେ ମୋହନ ସରକାରଙ୍କୁ ଏତିକି ସାହାଯ୍ୟ ଆପଣ ଆମକୁ କରନ୍ତୁ। ଏତିକି ଆପଣଙ୍କୁ କହୁଛି, ଆବେଦନ କରୁଛି ଯେ ଆପଣ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଅନିଲ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।